କରୋନାର ଦ୍ୱିତୀୟ ଲହରକୁ ନେଇ ସାରା ଦେଶରେ ଏବେ ଚିନ୍ତା ବଢ଼ିଯାଇଛି। ତା ସହିତ ଓଡ଼ିଶାରେ ମଧ୍ୟ ପ୍ରକୋପ ଭୟଙ୍କର ରୂପ ନେବାକୁ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲା କଥା ଯଦି କହିବା, ଏବେ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛି କରୋନା। ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବରେ, ଯେଉଁଟାକି ଗୋଟିଏ ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟିଏ ମେଡ଼ିକାଲ ଅଛି, ଯୋଡ଼ାଆମ୍ବ ମେଡ଼ିକାଲ, ସେହି ଜାଗାରେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ପାଖକୁ କରୋନା ପଜିଟିଭ ଚିହ୍ନଟ ହୋଇଛି ଏଏନ୍ଏମ୍ ଦିଦିଙ୍କ ପାଖରେ। ଆମ ସହିତ ଅଛନ୍ତି ଯୋଡ଼ାଆମ୍ବ ହସ୍ପିଟାଲର ଚିକିତ୍ସକ ଅଛନ୍ତି, ଡାକ୍ତର ଅଛନ୍ତି। ସାର୍, କ'ଣ କହିବେ ଯେ ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରୁ କରୋନା ବାହାରିଛି ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ, କେଉଁଭଳି ଚାଲିଛି ପ୍ରିକସନ୍, କ'ଣ ନିଆହେଇଛି? ପ୍ରିକସନ୍ ତ ଠିକ୍ ନିଆହେଇଛି, ଡିଷ୍ଟାନ୍ସ ବି ଠିକ୍ ହେଉଛି, ଆଉ ହସ୍ପିଟାଲରେ ବି ଯେଉଁ ଟାଇପ୍ର ପ୍ରିକସନ୍ ନେବା କଥା ସବୁ ଠିକ୍ ଚାଲିଛି। ସାର୍, ଗୋଟେ କଥା କହିବା ଯେ ଯେହେତୁ ଜଣେ ସ୍ୱାସ୍ଥ୍ୟକର୍ମୀ ଥିଲେ, ସେ ଏରିଆର ଅଞ୍ଚଳ ସହିତ ସ୍ୱାଭିମାନୀ ଲୋକଙ୍କ ସହିତ ସେ ମିଳାମିଶା କରୁଥିଲେ, ତା ସହିତ ତାଙ୍କ ସହିତ ଚିକିତ୍ସା ଭାବରେ କାର୍ଯ୍ୟ କରୁଥିଲେ, ତ ଏଇ ଜିନିଷ କେତେ ଗୁରୁତ୍ୱ ରହିଛି ଯେହେତୁ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ହେଇଛି, ସେତେ କ'ଣ ଗୁରୁତ୍ୱ ରହିଛି? ସେ ତ ଟେଷ୍ଟ କରିଥିଲେ, ତାଙ୍କ ପଜିଟିଭ ବାହାରିଛି, ତାପରେ ସେ କ୍ୱାରେଣ୍ଟାଇନ୍ରେ ଘରେ ଅଛନ୍ତି ଏବେ, ଆଉ ଏବେ ହସ୍ପିଟାଲରେ ସେ ନାହାନ୍ତି। ସାର୍, ଆଉ ଗୋଟେ କଥା କହିବା ଯେ କଣ୍ଟାକ୍ଟ ଟ୍ରେସିଂ କ'ଣ ହେଇଛି, ତା ସହିତ ପ୍ରିକସନ୍ ସବୁ କ'ଣ ନିଆହେଇଛି ଏଇ ଯେଉଁ ହସ୍ପିଟାଲ ପାଇଁ, ଯେହେତୁ ସ୍ୱାଭିମାନ ଅଞ୍ଚଳର ଗୋଟିଏ ହସ୍ପିଟାଲ ଏଇଟା, ତ କ'ଣ ପ୍ରିକସନ୍ ସବୁ ନିଆଯାଇଛି? ସାନିଟାଇଜ୍ ବି କରାହେଇଛି ହସ୍ପିଟାଲକୁ ଏବେ, ଆଉ ସମସ୍ତେ ମାସ୍କ ବି ୟୁଜ୍ କରୁଛନ୍ତି, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ବି ଠିକ୍ ହିସାବରେ ଚାଲିଛି। କହିବା ଯେ ଡକ୍ଟର ସାର୍ କହୁଥିଲେ ଯେ ପ୍ରିକସନ୍ ହିସାବରେ ଯେଉଁ ନିଆଯାଇଛି, ଯଦି କହିବା ଯେ କେବଳ ସାନିଟାଇଜ୍ କରାଯାଇଛି, ତା ସହିତ ଯେଉଁ ପ୍ରିକସନ୍ ହିସାବରେ ମାସ୍କ ବ୍ୟବହାର କରିବା ପାଇଁ ତାଙ୍କୁ କୁହାଯାଇଛି। ଆମ ସହିତ ଅଛନ୍ତି ହେଲ୍ଥ ୱାର୍କର ଅଛନ୍ତି, ଯୋଡ଼ାଆମ୍ବ ହସ୍ପିଟାଲ ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, କ'ଣ ସବୁ ପ୍ରିକସନ୍ ନିଆଯାଇଛି ଯୋଡ଼ାଆମ୍ବ ହସ୍ପିଟାଲ, ଯେହେତୁ ସ୍ୱାଭିମାନ ଅଞ୍ଚଳ ଗୋଟିଏ ହସ୍ପିଟାଲ ଏଇଟା, ତ କ'ଣ ସବୁ ପ୍ରିକସନ୍ ନିଆହେଇଛି ସ୍ୱାଭିମାନ? ସାର୍, ହସ୍ପିଟାଲ ଯେହେତୁ ସମସ୍ତ ପବ୍ଲିକର, ତେଣୁ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ସାନିଟାଇଜ୍, ଡେଲି ବି ସାନିଟାଇଜ୍ ଚାଲିଛି, କ୍ଲୋରିନେସନ୍ ଚାଲିଛି। ଆପଣଙ୍କର ବା ଯେ ଶୁଣିଲେ ପଜିଟିଭ ଶୁଣିଲା ପରେ ହିଁ ସାଙ୍ଗେ ସାଙ୍ଗେ ତାକୁ କ୍ଲୋଜ୍ କରାଯାଇ ସାନିଟାଇଜିଂରେ ଆମେ ବ୍ୟବସ୍ଥା କରିଥିଲୁ। ଆଉ ଆମ ଷ୍ଟାଫ୍ ମାନେ ମାସ୍କ ଏବଂ ଗ୍ଲୋଭ୍ସ 100% ୟୁଜ୍ କରୁଛନ୍ତି, ଆଉ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ଆଉ ସିମ୍ପଟମ୍ସ ଦେଖାହେଉଛି, ଟେମ୍ପରେଚର୍ ମପାହେଉଛି ସେମାନଙ୍କର, ସେମାନେ ଫୁଲ୍ ଡିଷ୍ଟାନ୍ସ ହିଁ ପ୍ରଥମ ଜିନିଷ ଆମେ ସାନିଟାଇଜର୍ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ରଖାହେଉଛି, ଗ୍ଲୋଭ୍ସ ଆମେ ୟୁଜ୍ କରୁଛୁ। ଆଉ ପେସେଣ୍ଟମାନଙ୍କୁ କୁହାହେଉଛି ଯେଉଁମାନଙ୍କର ମାସ୍କ ନାହିଁ ସେମାନେ ମାସ୍କ ଲଗାଇ ଆସନ୍ତୁ, କିମ୍ବା ଯାହା ବି ସେମାନେ ପ୍ରିକସନ୍ ନେଇକି କପଡ଼ା ଘୋଡ଼ାଇକି ଆସିଥାନ୍ତୁ, ପ୍ରିକସନ୍ ନେବା ପାଇଁ କୁହାହେଉଛି। ଆଉ ଗୋଟେ କଥା କହିବା, ଯେହେତୁ ସ୍ୱାସ୍ଥ୍ୟକର୍ମୀ ଥିଲେ ଏଠାରେ, ତ କ'ଣ ସବୁ ପ୍ରିକସନ୍ ଯେଉଁ ହିସାବରେ ଯଦି କ'ଣ କଣ୍ଟାକ୍ଟ ଟ୍ରେସିଂ କ'ଣ କରାଯାଇଛି, ସେ ଯେଉଁମାନେ ତାଙ୍କ ସହିତ କଣ୍ଟାକ୍ଟ ହେଇ ଆସିଥିଲେ ସେମାନଙ୍କ ଟେଷ୍ଟିଂ ହେଇଛି କି ନାହିଁ ସେ ବିଷୟରେ? ସାର୍, ସେମାନଙ୍କ କଣ୍ଟାକ୍ଟରେ ଯାହା ଦିଦିଙ୍କ କଣ୍ଟାକ୍ଟରେ ଯାହା ଯେଉଁମାନେ ଆସିଥିଲେ ସେମାନଙ୍କ ପାଇଁ ଲିଷ୍ଟ ଆମେ ପଠାଇ ଦେଇଛୁ ହାୟର ଅଥରିଟିକୁ, ଆପଣ ସେ ହାୟର ଅଥରିଟିରୁ ପଚାରି ବୁଝିପାରନ୍ତି। ଏତେ ଜଣ କଣ୍ଟାକ୍ଟ ପାଖାପାଖି ସାର୍ ଆସିଛନ୍ତି, ଆମ ହସ୍ପିଟାଲ ଷ୍ଟାଫ୍ ଆସିଛନ୍ତି, ଆଉ ଦୁଇ ଜଣ ତିନି ଜଣ ଅଙ୍ଗନବାଡ଼ି ଆସିଛନ୍ତି, ତାପରେ ଯାହା ଆଗକୁ ଅନୁସନ୍ଧାନ ପରେ ଜଣାପଡ଼ିବ ସାର୍। ଆଉ ସାର୍, ଯଦି କରୋନା ବାହାରୁଛି ମାଇକ୍ରୋ କଣ୍ଟେନମେଣ୍ଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା କଥା, ଏପର୍ଯ୍ୟନ୍ତ ଘୋଷଣା କରାଯାଇଛି କିମ୍ବା ବିଭାଗ ପକ୍ଷରୁ କ'ଣ ସବୁ ପ୍ରତିକୂଳ ପଦକ୍ଷେପ ନିଆଯାଇଛି? ଆମର ମେଡ଼ିକାଲ ତରଫରୁ ଆମକୁ କୁହାଯାଇଛି ସମସ୍ତଙ୍କୁ, ଯେହେତୁ ପଜିଟିଭ ଏରିଆରେ ବାହାରିଲା ତେଣୁ ସମସ୍ତଙ୍କୁ କୁହାଯାଇଛି ଏଇଟା କଣ୍ଟେନମେଣ୍ଟ ଜୋନ୍ କୁହାଯାଇଛି, ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ କୁହ, ମାଇକିଂ ବି କରାହେଉଛି ସାର୍ ସେମାନଙ୍କୁ, ଯେ ଆପଣମାନେ ଡିଷ୍ଟାନ୍ସ ଘରେ ରହିକି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ସବୁ ବାରମ୍ବାର ହାତ ଧୁଅନ୍ତୁ, ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କର କଥା ହୁଅନ୍ତୁ, ଏସବୁ କୁହାଯାଇଛି ଆମ ସମସ୍ତଙ୍କୁ, ଗାଁ ଲୋକଙ୍କୁ ସମସ୍ତଙ୍କୁ କୁହାଯାଇଛି। ଆଉ ଗୋଟେ କଥା କହିବା ଯେ ଯଦି ଯେହେତୁ ସ୍ୱାଭିମାନ ଅଞ୍ଚଳ ଶିକ୍ଷିତ ଲୋକ ଟିକେ ଅଧିକ ଅଛନ୍ତି ଏଠାରେ, ତ କେତେ ଗୁରୁତ୍ୱର ରହୁଛି ଯେ ଗୋଟେ ପଜିଟିଭ ବାହାରିବାଟା କେତେ ଗୁରୁତ୍ୱ ରହୁଛି? ଦେଖନ୍ତୁ ସାର୍, ଆପଣଙ୍କର ପ୍ରଥମ ଯେତେବେଳେ ପଜିଟିଭ ବାହାରିଥିଲେ ଲୋକମାନେ ବହୁତ ସଚେତନ ଥିଲେ, ଏବଂ ଗେଟ୍ କରିକି ବି ସେମାନେ ମାନେ ସାନିଟାଇଜ୍ ହ୍ୟାଣ୍ଡୱାସ୍ ପାଇଁକି ଘର ଘରେ ହ୍ୟାଣ୍ଡୱାସ୍ ରଖୁଥିଲେ, ସେମାନଙ୍କୁ ହ୍ୟାଣ୍ଡୱାସ୍ ପାଇଁ ବି କୁହାଯାଇଛି। ସେକେଣ୍ଡ ଲହରୀର ସେମାନେ ଦେଖିକି ସେମାନେ ବି ନିଜେ ପ୍ରିକସନ୍ ନେଇଯାଇଛନ୍ତି, ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହେଉଛନ୍ତି। ଲୋକ କେତେ ସପୋର୍ଟ କରୁଛନ୍ତି ଜିନିଷ? ଲୋକ ତ ଯେହେତୁ ପଜିଟିଭ ବାହାରିଲା ପରେ ଲୋକ ମାନେ ଟିକେ ନିଜ ଭିତରେ ଭୟଭୀତ ହୋଇଛନ୍ତି, ଏବଂ ସେମାନଙ୍କୁ କୁହାଯାଇଛି ଭୟଭୀତ ନ ହୋଇକି ନିଜେ ନିଜର ପ୍ରିକସନ୍ ନେଇକି ରହିବା କଥା, ନିଜେ ଭୟଭୀତ ନ ହୋଇକି ନିଜେ କିନ୍ତୁ ହ୍ୟାଣ୍ଡୱାସ୍ ଆଣିଲେ ପ୍ରିକସନ୍ ନେଇକି ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହୁଅନ୍ତୁ ବୋଲି ସେମାନେ ବି ନିଜେ ଜାଣିସାରିଲେଣି। ନିଶ୍ଚିତ ରୂପେ କହିବା, ଆପଣ ସିଧାସଳଖ ଶୁଣୁଥିଲେ ଯେ ଡକ୍ଟର ସାର୍ ଆଉ ଯେଉଁ ହେଲ୍ଥ ୱାର୍କରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍ୱାଭିମାନ ଅଞ୍ଚଳରେ କରୋନା ପଜିଟିଭ ବାହାରିଲା ପରେ କେଉଁଭଳି ଭାବରେ ପ୍ରିକସନ୍ ନିଆଯାଇଛି, ତା ସହିତ ସ୍ୱାଭିମାନ ଅଞ୍ଚଳକୁ କେଉଁଭଳି ଭାବରେ କରୋନାରୁ ମୁକ୍ତ କରାଯିବ, ଯେହେତୁ ଏଠାରେ ଗୋଟିଏ ପଜିଟିଭ ବାହାରିଛି ତ ପ୍ରଶାସନ ସେତିକି ତତ୍ପର ଅଛି କି ନାହିଁ, ସିଧାସଳଖ ଆପଣ ଶୁଣୁଥିଲେ ଜଣେ ହେଲ୍ଥ ୱାର୍କରଙ୍କଠୁ। ନିଶ୍ଚିତ ରୂପେ କହିବା ଯେ ସ୍ୱାଭିମାନ ଅଞ୍ଚଳରେ ଯେଉଁ କରୋନା ପଜିଟିଭ ବାହାରିଛି, ଏହା ଗୋଟିଏ ଚିନ୍ତାଜନକ ବିଷୟ, ଯେହେତୁ ଏଠାରେ ଅଧିକ ସଂଖ୍ୟକ ଅଶିକ୍ଷିତ ଲୋକ ଅଛନ୍ତି, ତ କରୋନାଠୁ କିଭଳି ସେମାନେ ମୁକ୍ତି ପାଇପାରିବେ, ତା ସହିତ ଅଧିକ ସଚେତନ ହୋଇ କରୋନା ସହିତ ଲଢ଼େଇ କରିପାରିବେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଜଗନ୍ନାଥ ଦଳେଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।